नमस्कार दर्शक बंधु मु लिमुन आपण मानू स्वागत करछि मो यूट्यूब चैनल एसआर लिमुन ओडिया ब्लॉग। आज आमे आसीजु टिके बुलाबुली करछु। आज जीवा कंटेई कोली संधान रे राको आ जितन मो संगे राकू आ जितन अछंती आ जीवा चलो कंटेई कोली संधान रे जीवा ना जीवानी चलो चलो आज गोटे यात्रा हो देखा जाऊ कौन होउची कंटेई कोली संधान रे आस संजीवा इे देखा। अरे जीतन कौन है कौन साप कौड़ी धंडटा अरे धंडटा तू मारदेलु देखो आज गोटे टेकार मारदेलु हाँ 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 मारीचु हाँ बाड़ी तू मारुलु कहीं धंडटा कंटेई कोली संधान रे गला बेले बाटे साप भल कि मारू तू मारिदेलु टोटाल ये करदेलु अच्छा थाउ सी आगे ना सी मर जाइए ना ना सी भल कि मरची सी छोट बेले शुणीचु बंची छोट बेले कौन शुणुचु राकू आखिरे फटो उठे रखीदब छोटू कल नागिन सीरियल वाइफ आज फटो उठे कौ देर से रख कैमेरा धरी बुलची आखिरे ये छोट बेले आम सब छोट बेले आम सब शुणी जे साप को माइले जे फटो उठे रख ये तू से छोट कथा को मन रखिकी भी चलचु जीतन कौन मरला मरीगला सी मर जाइए आउ कौन आस जा ना कौन कौच अरे बंची गोटे बाड़ीटे आनी मारनु तू जो रेट मारुचु तू युद्ध क्षेत्र को आसला आज्ञा गहिर मझिरे साड़ा कड़े गलनी बाड़ी को आम आईचे आमर कंटेई कोली संधान रे कंटेई कोली संधान बाटे साप तू जीतन कौटी थला से हीरो हीरो पाखे हाँ मुझे जाऊली हाँ हाँ साप दौड़ला अच्छा अच्छा हाँ तू साप चिन्हनु कि मारदेलु आ धंडटा मरा है न था एते माने ओदे छाड़ आस जीवा आमे आस जीवा आमे आम संधान रे जीवा देखा जाओ कौन हो जीवा जे बिलटा टोटाल कौन हम न माइले कौन हम राकू राकू एबे भी छोट पिला भली होजु न चलो चलो पुणी हाँ कार से नना घर चिल्ले थे जो आमर ये भल जामुकोली अधिका होगा बड़ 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 कोली ये जंगल पूरा ये ना कोली कोली कौन मत राकू कहला यही बण बुदारे अच्छी बोली अच्छी ना गछ अच्छी हाँ कोली नहीं थब ना अच्छा जीतन गोटाए बुदा को आइले ये जंगल ये एठी भी फल एठी भी नहीं आग से चल जा देखिया कौन हो हाँ से थब बोधे मत कहीं लगुच कौटी से आगे बोधे थब हुशियारी हाँ कौटी गछ चिन्ह पारानी कंटेई कोली खाए कौटी कंटेई कोली काई मत तुम टाणिकी आइल कंटेई कोली संधान सार चलतु जा काई मुझे जानी पारनी इरे सेटा कंटेई गछ पर जाए सेठी ए से जो बुदा ए सेठी सेठी अच्छी परा से पटे कौन जीवा ना एपटे बुलिकी जा भल बाटे अच्छी अच्छा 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 हौ ठीक अच्छी तलू कौन नहीं चल साप गुरा माने जंगल पूरा
କିଏ ତାର ଜନ ବଗ ଫଗ ଧରିଆ କୋନ ଝୋଳ କରିଆ ବଗ ଝୋଳ କରିବା ଏଇଠି ଯେ କାଟିନି ଆଉ ସେ ହେଇଛି ନା ଏଇଠି ଯେ କାଟିନି ଏ ଆମେ ଆମ ସନ୍ଧାନ ପଥରେ ଆସି ପହଞ୍ଚି ଯାଇଛୁ ଇଏ ହେଇଛି ବା ଆଉ କଣ୍ଟେଇ ଗଛ କଣ୍ଟେଇ କୋଳି ଗଛ ଇଏ ପାଚିନି ପାଚିନି ଏଇଠି ହେଇଛି ପାଚିନି ଖାଇବା ବା ହ୍ୟାଲୋ ପାଚିଲେ ଖାଲି ଖାଇବୁ କଞ୍ଚା ଆମେ କଞ୍ଚା ଖାଇଦିଉ ଚାଲ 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 ଦେଖିଲୁ ଏ ନାନୀ ବି ଗିଲି ଚାଲୁ ଜିତନ ଛୋଟବେଳେ କଣ୍ଟେଇ କୋଳି ଖାଇବା ପାଇଁ ପୁରା ମରାମରି ଜାଣିଲୁ ଆଣୁନୁ ସେ ଡାଳଟା ଟିକେ ଆଣେ ଆରେ ଏବେ ବା 2 ମିନିଟରେ ମ୍ୟାଗି ବନେ 3 ମିନିଟରେ ଖାଇ ଦଉଛନ୍ତି ଆଉ କିଏ କ'ଣ ମରା କରି କାଇଁ କ'ଣ ହେଲା ମୁଁ କହିଲି 2 ମିନିଟରେ ମ୍ୟାଗି ବନେ 3 ମିନିଟରେ ଖାଇ ଦଉଛନ୍ତି ନା କଣ୍ଟେଇ କୋଳି ପାଇଁ ଆମର ମାନେ ମରାମରି ବେଗ ମାନେ ଯେତେବେଳେ ଆମେ ଚାଟଶାଳୀ ଯାଉଥିଲୁ ହଁ ମାନେ ବେଗ ଫୋପାଡ଼ିକିରି ଆମେ ଆସିକିରି କଣ୍ଟେଇ କୋଳି ଆଗ ଖାଇବୁ ତାପରେ ଯୋଉ କଥା ଏଟା କଣ୍ଟେଇ କୋଳି ବୁଝିପାରିଲୁ କି କଣ୍ଟେଇ କୋଳି ଆଉ ଆରେ କଣ୍ଟେଇ କୋଳି କି ବିଷ କୋଳି ତେମେ ଆଗ ଖାଅ ତେମେ କଣ୍ଟେଇ କୋଳି ନୁହଁ ତେମେ ଯଦି ବଞ୍ଚିଲ ଆମେ ଖାଇବା ତାପରେ କଣ୍ଟେଇ କୋଳି ଚିହ୍ନି ପାରୁନ ତମେ ଆଉ କିଛି ଜାଣିଲ ଆଣ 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 ବଢ଼ିଆ ନାଗୁଛି ଖାଇବୁ ତା ତୋଳ କଣ୍ଟେଇ କୋଳି ଏଥର ଚିହ୍ନି ପାଇଲ ହଁ ବା ଖାଇଲା ପରେ ଜାଣି ହେଲା ନା ଜିତନ କି କୋଳି କଣ୍ଟେଇ କୋଳି ଜିତନ କି କୋଳି କଣ୍ଟେଇ କୋଳି ନୁହଁ ଆରେ ଏତେ ବଢ଼ିଆ ନା ପାଚିଯିବା ଭଲ ଲାଗେ ସେ ଡାଳଟା ଆଣେ ଡାଳଟା ନେଇଆ ପାଚିଯିବା ଏଇଠି ତଳେ ଉଠି ଦେଖିକି ଡାଳଟା ବଢ଼ିଆ ଡାଳ ହେଇଛି ହଁ ଦେଖ ଭଲ ଅଛି ନା ଏନ୍ଜୟ କର ହଁ ଆଉ 2 ଦିନ ପରେ ପାଚିଯିବ ଆଉ 2 ଦିନ ପରେ ପାଚିବ ଏ ଭାଇ ପାଚିବ ଯାଇ କିଏ କଞ୍ଚା ମଞ୍ଚା ଖାଇଦିଅ ଆରେ କଞ୍ଚା ହିଁ ମାନେ କଞ୍ଚା ଭଲ ଲାଗିବା କଞ୍ଚା କ'ଣ ଭଲ ଲାଗିବନି ବଢ଼ିଆ ଲାଗୁଛି ନା ଆଣୁ ସେ ଡାଲଟା ଆଣେ ସେ ଯେଉଁ ଆଗ ଡାଲଟା ବା ସେଇ ଆଗ ଡାଲଟା କଣ୍ଟା ବାଇଥିରେ ହଁ କଣ୍ଟେଇ କୋଳି କଣ୍ଟା ନୁହଁ ଆଉ କ'ଣ ସିଏ କ'ଣ ଖାଲି ଶୁଖିଲା ଖିଆଯାଅ କଣ୍ଟେଇ କୋଳି 2ଟା ଖଣ୍ଡେ ଆଣେ ଡାକ ମୁଁ ପୋଖରୀ ପଶିଗଲି ହଁ ପାଣି ବୁଡ଼ି ଆଇଲା ମୋ ଗୋଡ଼ ଯେମିତି ବିନ୍ଧିଲା ଖାଲି ପଡ଼ିଗଲା ନା ପଡ଼ିଗଲା ତୁ ଖା ଆଣିଲୁ ଅନେଇଲୁ ଏ ଗଛ ଅଛି ମାନେ ସେପଟରେ ଆହୁରି ହେଇଥିବ ବା ଜାଣିଲୁ ଯେତେବେଳେ ଜାଣିଲ ଯେତେବେଳେ ଯେଉଁ ସିଜିନ୍ରେ ଯାହା ହେଉଛି ତାକୁ ମାନେ ଖାଇବା କଥା ଏଇଟା କିନ୍ତୁ ନା ଏଇଟା ଖାଇବା ଉଚିତ ବୁଝିଗଲା ଜିତନ ଭଲ ନାଗୁନି ଜିତନ ବଢ଼ିଆ ନାଗୁଛି ନା ସାରୁ ଦିଟା ଦିଅ ସାର୍ ଖାଇବ ଦେ ହଁ ନିଅ କହିଲେ ନକ ଦିନ ଏଇ କୋଳିଟା ବଢ଼ିଆ ଲାଗେ ଦେ କୋଳି ଯାହା ହଉ ଆଜି ଲାଗୁଛି ମାନେ ପିଲାବେଳର କଥା ବହୁତ ମନେ ପଡ଼ୁଛି ଜାଣିଲ ପିଲାବେଳ କଥା ବାଟରେ ମନେ ପଡ଼ିଲାଣି କି ସାପ ଆଖିରେ ଫଟୋ ସାପ ଆଖିରେ ଫଟ ସେପଟେ ହେଇଛି କି ରାକୁ ପାଣି ସେ ପାଣି ଭିତରେ କାଁ ପଶି ହବ ନୁଙ୍ଗି ଫୁଙ୍ଗି ଆଣ ପଶିଆ ନାଇଁ କୋଉଠି ମାଛ ଅଛନ୍ତି ଜାଲି ନାଇଁ ମାଛ ଅଛନ୍ତି ଦେଖୁଛୁ ଆମେ ଏଠି ଠିଆ ହେଇଛୁ ବୋଲି ନାନୀ ଶୋଧିଲେଣି ଆମକୁ ନାନୀ 2 ଥର ଖଣ୍ଡେ ପଚାରୁନି ସାରିନାହାନ୍ତି ସେଠି କିଏ ହଁ ଏସ୍ଆର୍ ଲିମୁନ୍ ବ୍ଲକ୍ସର ଓନର ଆଉ ହେଇନି ନା କୀର୍ତ୍ତନ ଭଲ ନାଗୁନି ମତେ ଟେଷ୍ଟ କଲ ଯେ କାଳେ ବିଷ କୋଳି ଆମେ ବିଷ କୋଳି ଟେଷ୍ଟ କରି ଆପଣ କନଫର୍ମ କରୁ ଯଦି ଆପଣ ଏବେ କଟିଥାନ୍ତେ ତଣ୍ଟିରେ ନାଖିଗଲା କ'ଣ ହେଇଛି କାଲି ଟିଙ୍କୁଲୁ ଯାଇଛନ୍ତି ହେଲା କ'ଣ ଟିଙ୍କୁଲୁ ଗୋଟା ଦେଇଛି ମତେ କହିଲା ନାଇଁ ସାଧା ପାନ ମୁଁ ତାକୁ ଖାଇଦେଇଛି ରିପୁନ ମୋ ପାଟିରେ ମୁଁ ରିପୁନ ନଉନୁ ତାର ଫାଳେ ମୋର ଫାଳେ ହେଲା ମୁଁ ଖାଇଦେଇଛୁ ଗାଡ଼ିରେ ଆଇଲା ଦିଲୁ ଏର ମୋର ଶୁଣ ମୋ ମୁଣ୍ଡ ଖାଲି ବୁଲେଇଲା କ'ଣ କରି କଡ଼ା ପାନ ଦେଇଦେଇଛି କଡ଼ା ପାନ କି କ'ଣ ମୋ ମୁଣ୍ଡ ବୁଲେଇଲା ପିଙ୍କୁଲୁ କ'ଣ କଡ଼ା ପାନ ଖାଉଛି ଆଉ ସିଏ କ'ଣ ସାଧା ପାନ ସେ ହାତ ଭାତ ଧୋଇନି କ'ଣ କଡ଼ା ପାନ ଭାଙ୍ଗିଥିଲା ଦେଇଛି କଡ଼ା ପାନ ଭାଙ୍ଗିଥିଲା କ'ଣ ଦୋକାନ ଭାଙ୍ଗିଥିଲା ନାଇଁ ସେ ଚାଲୁ ଗୋପାଳ ପକେଇଥିବ ତା ଦେହରେ ସନା ଖାଇଲା ସନା ଆଇଲା ବେଳେ କହୁଥିଲା ମୋ ମୁଣ୍ଡ ବୁଲେଇଲା କାହାର ସନାର ଆରେ ନାଇଁ ସେ କଡ଼ା ପାନ ଆଣିଛି ସିଏ ବୋଧେ ତମକୁ ମାନେ ଇଏ କରିବ ବୋକା ବନେଇବା ପାଇଁ ବୋଧେ ଇଏ କରିଛି ଆଉ ଜାଣି ଶୁଣି କଡ଼ା ପାନ ମୁଁ ଖାଇଛି ସେ ରିପୁନୁ ଖଣ୍ଡେ ଦେଇଦେଇ ସିଏ ଆଉ ଛୋଟ ଛୁଆଟା ଗଲା କୋଉ ରିପୁନୁ ଆମ ରିପୁନୁ ଇଏ ତାକୁ କାହିଁ ଦଉଥିଲୁ ସିଏ ସବୁଠୁ ତା ମୁଣ୍ଡ ବୁଲେଇଲା ସିଏ କହୁଛି ନା ମୋ ମୁଣ୍ଡ ବୁଲେଇଲା ମୁଁ ପଳେଇ ଆଇଲି ସିଏ ତାର ଗାଡ଼ିରେ ଯାଇଥିବ କିଏ ସିଏ ବୋଲର ଆଇଛି ମୁଣ୍ଡ ବୁଲାକୁ ଯାଏ ବୁଲାକୁ
ଆମେ ସ୍କୁଟି ଆଇଲା ଲୋକ ପଡ଼ିନାହାନ୍ତି ମୁଣ୍ଡ ବୁଲେଇ ଟିକେ ନା ବୁଲିଥିବ ନା ଆଉ କ'ଣ ବଢ଼ିଆ ଲାଗିଲା ନା କୋଳି ଖାଇକି ବହୁତ ମଜା ଲାଗିଲା। ଆକାଶିଆ ଫଳ ଖାଉନ। ଆକାଶିଆ ଫଳ କ'ଣ ଖାଇବୁ ତାକୁ ଆଉ କୋଉଠି ଆମ ଏପଟରେ ଆଉ କୋଉଠି କଣ୍ଟେଇ କୋଳି ହେଇନି ସେ ତାଳ ସାଇଡରେ ସେଠି ଦିଟା ନଥିଲା ସେପଟ ତାଳ ସାଇଡ ହଁ ତାଳଗଛ ସାଇଡରେ ସେଇଠି ଗୋଟେ ବଣଟା ଅଛି ସେଠି ବହୁତ କଣ୍ଟେଇ କୋଳି ଆଗରୁ ହଉଥିଲା ନା ଏବେ ଆଉ ଇଏ ତ ନା ଆଉ ତା ଦେହରେ ନାହିଁ ବା ଅଳ୍ପ ଅଳ୍ପ ସେ ଅଛି ସେପଟରେ ଅଛି ଯେ ସେ କିନ୍ତୁ କ'ଣ କହିଲୁ ପାଣି ହେଇଯାଇଛି ବା ମାଛ ସେ ଚୁନା ମାଛ ବାହାରିବ ତା ଭିତରେ ଆଉ ଚାଲ ଯିବା ଚତବରୀ ଅଛି ଆମ ଗାଁରେ ଆଜି ଗୋଟେ ଚତବରୀ ହଉଛି ନା ବାବୁ ତାଙ୍କର ଆଉ ଯିବା ଆଉ ଆମ ସନ୍ଧାନ ପଥରେ ଯେଉଁ ଆସିଥିଲୁ ଆମ ସନ୍ଧାନରେ ପହଞ୍ଚିଲୁ ଏବଂ କଣ୍ଟେଇ କୋଳି ବି ଆମେ ଆଜି ଖାଇଲେ କେତେ କ'ଣ ଖୁସି ଲାଗୁଛି ନା ଡର ବି ଟିକେ ଲାଗୁଛି କାଳେ ଫଟୋ ଉଠେଇଦବ ସାପ ଏ ଯୋଉ ବାଟରେ ଘଟିଥିଲା ଯୋଉ ଘଟଣାଟି କଣ୍ଟେଇ କୋଳି ଖାଇବାକୁ ଆସିଲା ବେଳେ ଯୋଉ ବାଟରେ ଯୋଉ ଘଟଣାଟି ଘଟିଥିଲା କାଳେ ସାପ ଫଟୋ ଉଠେଇଦବ କିଏ ଆସିକି ଉଠେଇବ ତାକୁ ଆଇବି ହଉ ଠିକ୍ ଅଛି ଏବେ ଆମେ ଯିବା ଆମ ଗାଁରେ ଆଜି ଗୋଟେ ଚତୁର୍ଥ ପରି ହେଉଛି ଆଉ ଆମ ଖାଇବା ପିଇବା ଆଉ ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ ଜୟ ଜଗନ୍ନାଥ କମେଣ୍ଟ ଫଟେଇ ଦିଅନ୍ତୁ।